ତଦନ୍ତରେ ସାହାଯ୍ୟ କରି ଆକ୍ରମଣର ଶିକାର ହୋଇ ମାଡ଼ ଖାଇଥିବାର ଅଭିଯୋଗ ଆଣିଛନ୍ତି ସୁଲଭ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ପଞ୍ଚାୟତର ଜୟକୃଷ୍ଣପୁରରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଜୟକୃଷ୍ଣପୁରରେ ବିଭିନ୍ନ ପ୍ରକଳ୍ପର ଦୁର୍ନୀତି ହେଉଥିବା ନେଇ ଲୋକପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଗତକାଲି ସେ ଅଭିଯୋଗ ଆଧାରରେ ତଦନ୍ତକାରୀ ଦଳ ପ୍ରକଳ୍ପ ସ୍ଥଳରେ ପହଞ୍ଚି ବୃକ୍ଷରୋପଣ କାର୍ଯ୍ୟର ତଦନ୍ତ କରିଥିଲେ। ସେ ସ୍ଥାନରେ ସୁଲଭ ବେହେରା ଉପସ୍ଥିତ ଥିଲେ ଆଉ ତଦନ୍ତକାରୀ ଦଳକୁ ତଦନ୍ତରେ ସହଯୋଗ ମଧ୍ୟ କରିଥିଲେ। ତେବେ ତଦନ୍ତକାରୀ ଦଳ ତଦନ୍ତ ସାରି ଫେରିବା ପରେ ସୁଲଭଙ୍କୁ ଚାରିଗାଁ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଓ ତାଙ୍କର ସହଯୋଗୀମାନେ ଧମକଚମକ ଦେବା ସହ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି ସୁଲଭ ବେହେରା। ସୁଲଭ ପ୍ରଥମେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା କରାଇ ଏନେଇ ନିକିରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା କହି ଖଣ୍ଡନ କରିଛନ୍ତି ଚାରିଗାଁ ପଞ୍ଚାୟତର ସରପଞ୍ଚ ଭାରତୀ ମଲ୍ଲିକଙ୍କ ପ୍ରତିନିଧି ପ୍ରଦୀପ କୁମାର ମଲ୍ଲିକ। ସେ କହିଛନ୍ତି ଘଟଣା ସମ୍ପର୍କରେ ମୁଁ ଜାଣିନି, ତାଙ୍କ ବିରୋଧରେ ଏହା ଏକ ରାଜନୈତିକ ଆକ୍ରୋଶ, ଘଟଣାର ସଠିକ୍ ତଦନ୍ତ କରାଯାଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଛନ୍ତି। ଆଜ୍ଞା, ସେ ନୌକାୟତରୁ ଯେଉଁ ପଞ୍ଚାୟତ ଇଏ ବିଷୟରେ ଆସିଥିଲେ, ଆଜ୍ଞା ମ୍ୟାଡ଼ାମ୍ ଆସିଥିଲେ, ମୁଁ ମ୍ୟାଡ଼ାମ୍ ସାମ୍ନାରେ କହିଲି ଆଉ ଏଠି ଗଛ ବୃଛ, ମୁଁ କହିଲି ଗଛ ବୃଛ କିଛି ନାହିଁ, ଗଛ ବୃଛ ପଡ଼ିନି। ଆଜ୍ଞା, ମୁଁ ଏଇଟା ସତ କଥା କହିଲା ପରେ ମୋତେ ସେତିକି ନେଇ ମୁଁ ଗାଧେଇବାକୁ ଯାଇଛି, ଗାଧେଇକି ରିଟର୍ନ କଲାବେଳକୁ ମୋତେ ସରପଞ୍ଚ ଲୋକ, ସରପଞ୍ଚ ଯିଏ ଭାରତୀ ମଲ୍ଲିକ ସ୍ୱାମୀ, ସିଏ ତା ନାଁ ପଦିଆ ଆଉ ପ୍ଲସ୍ ବସନ୍ତ ମଲ୍ଲିକ, ଇଏ ସବୁ ମିଶିକି ମୋତେ ମାରିଛନ୍ତି ମୋ ଆଖିକି। ମୋର କି ଅବସ୍ଥା ଦେଖନ୍ତୁ, ମୋତେ କେମିତି ମାରିଛନ୍ତି, ମୋ ଘୋଡ଼ାଇ ଚଳେଇକି ମୋତେ ମାରିଛନ୍ତି। ହଁ, ଥାନାବାଲା ତାଙ୍କର ବୁଝିବେ। ଠିକ୍ ଅଛି, ଚାରିଙ୍ଗା ସରପଞ୍ଚଙ୍କ ହଜବେଣ୍ଡ କ'ଣ କହିବେ, ଆଜି ଯେଉଁ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଜଣେ ନିକିରି ଥାନାରେ ମଧ୍ୟ ଅଭିଯୋଗ ଦେଇଛନ୍ତି ଯେ ଆପଣ ଆପଣଙ୍କ ମାମୁଁ ତାଙ୍କୁ ଆକ୍ରମଣ କରିଛନ୍ତି। ଗଣ୍ଡଗୋଳ ବିଷୟରେ ଆଜ୍ଞା ମୁଁ ଜାଣିନି, ଆମର ଆଜି ଇନକ୍ୱାରି ଆସିଥିଲା ହେଲା ଲୋକାୟତରୁ। ଇନକ୍ୱାରି ସକାଳ 10:30 to 12:30 ଭିତରେ ଇନକ୍ୱାରି ସରିଲା। ଇନକ୍ୱାରି ସରିଲା ପରେ ଇନକ୍ୱାରି କରିକି ମ୍ୟାଡ଼ାମ୍ ପଳେଇଲେ, ଆଉ ତାପରେ ମୁଁ ଶୁଣୁଛି ଯେ ଗଣ୍ଡଗୋଳ ହେଇଛି, କିନ୍ତୁ ଏ ଗଣ୍ଡଗୋଳ ବିଷୟରେ ମୁଁ କିଛି ଜାଣିନି ଯେ ମୋ ନାଁରେ ବି ଅଭିଯୋଗ ଆସିଛି। ଏଣୁ ଏହାକୁ ରାଜନୀତି ମାଧ୍ୟମରେ ଆମକୁ ଦୀର୍ଘ ଦିନ ହେବ ଲାଗିକି ଏ କରାଯାଇଛି ହେଲା। ତେଣୁକରି ଆମେ ଆଇନକୁ ସମ୍ମାନ ଦେଉ ଆଉ ଆଇନ ତଦନ୍ତ କରି ହେଲା ତା'ର ରିପୋର୍ଟ କରାଯାଉ। ମୁଁ ମିନତି ପରିଡ଼ା, ଚାରିଗାଁ ଗ୍ରାମ ପଞ୍ଚାୟତ। ଆମର ବିଗତ ଦିନ ହେଲାଣି ବର୍ତ୍ତମାନ ଚାରିଗାଁ ପଞ୍ଚାୟତରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ବୃକ୍ଷରୋପଣଠୁ ରାସ୍ତାଘାଟ ପର୍ଯ୍ୟନ୍ତ। ଆଜି ଆମର ବୃକ୍ଷରୋପଣ ପାଇଁ ଦିଆହେଇଥିଲା ଆଲିଗେସନ୍ କେଉଁଠି, ଲୋକାୟତରେ, ଲୋକାୟତରୁ ଆଜି ଇନକ୍ୱାରି ଆସିଥିଲେ। ଆମେ ବି ମଧ୍ୟ ସେଠିକି ଯାଇଥିଲୁ, ମୁଁ ବି ମ୍ୟାଡ଼ାମ୍ଙ୍କ ସହିତ ବି ବୁଲିଛି, ସେମାନେ ବି ଆସିକି ସରପଞ୍ଚ ତାଙ୍କ ସରପଞ୍ଚ ନିଜେ ନୁହଁ, ତାଙ୍କ ସ୍ୱାମୀ ଆଉ ତାଙ୍କ ମାମୁଁ ବି ବୁଲିଛନ୍ତି। ବୁଲିକି ଦେଖିଲା ପରେ କୌଣସି ଜାଗାରେ ଗଛ ନଥିଲା, ଯଦି ଗଛ ନଥିଲା ଦେଖିଗଲେ ଆମେ ଘରକୁ ଅଲରେଡ଼ି ପଳେଇ ଆସିଲୁ, ମ୍ୟାଡ଼ାମ୍ ବି ପଳେଇଲେ। ସୁଲଭକୁ ପଚାରିଛନ୍ତି ଆଉ ଏଠି ଗଛ ଫିଲ୍ଡରେ ଯେଉଁମାନେ ସବୁ ବୁଲୁଛନ୍ତି ସୁଲଭକୁ ପଚାରିଛନ୍ତି ଏଠି ଗଛ ଥିଲା, ସିଏ କହିଛି ନା ଏଠି ତ ଗଛ ନାହିଁ, ମ୍ୟାଡ଼ାମ୍ ଆପଣ ଆସିଛନ୍ତି ଇନକ୍ୱାରି କରି ଦେଖନ୍ତୁ। ସେଠୁ ଇନକ୍ୱାରି କରିକି ତାଙ୍କ ଘର କ'ଣ ଦେଖିଥିବେ, ଇଏ ଘରକୁ ପଳେଇ ଆସିଲା। ଘରକୁ ପଳେଇ ଆସିଲା ପରେ ମୁଁ ତ ଆଉ ସେଠି ନଥିଲି, ଘରକୁ ଯାଇଥିଲି ନା, ବର୍ତ୍ତମାନ ସିଏ ଯେତେବେଳେ ରଡ଼ି ଛାଡ଼ିକି ସବୁ କନ୍ଦାକନ୍ଦି ହେଲେ ମୁଁ କହିଲି କ'ଣ ଡାଲି ବଘାରୁଥିଲି, କ'ଣ ହେଲା ନା ସୁଲଭକୁ ମାଡ଼ ହୋଇଛି କିଏ ନା ଚାରିଗାଁରୁ କିଛି ଲୋକ ଆସିଛନ୍ତି, ସରପଞ୍ଚ, ସ୍ୱାମୀ ଆଉ ଏବଂ ତା'ର ମାମୁଁ 8-10 ଜଣ ମାରିକି ପକେଇ ଦେଇଛନ୍ତି, ଆଖିକି ପଟେଇ ଦେଇଛନ୍ତି, ଭୁଜାଲେଠୁ ଖଣ୍ଡା ପର୍ଯ୍ୟନ୍ତ ଅସ୍ତ୍ରରେ ଇଏ କରାଯାଇଛି। ସାଧାରଣ ଆମେ ଦେଇଛୁ ବର୍ତ୍ତମାନ କମ୍ପ୍ଲେନ୍, ସିଏ ଗୋଟେ ସାଧାରଣ ନିରୀହ ପରିବାର, ଗୋଟେ ଭୋଟର, ସିଏ ଆଜି ବର୍ତ୍ତମାନ ବଳି ପଡ଼ିଗଲା ଆମମାନଙ୍କ ପାଇଁ, କାରଣ ଆମେ ତ ବର୍ତ୍ତମାନ କମ୍ପ୍ଲେନ୍ ଦେଇଛୁ। ଆମେ ବର୍ତ୍ତମାନ ରାଜନୀତି ଉପରେ କିନ୍ତୁ ଯେତେବେଳେ ଅଛୁ, ଆମେ ଯେତେବେଳେ ଦୁର୍ନୀତି ହେଉଛି ଆମେ ନିଶ୍ଚିନ୍ତ ତାକୁ ଘେରିବୁ କି ଦେଖିବୁ, ଲୋକ ଆଲୋଚନାକୁ ଆଣିବୁ। ବର୍ତ୍ତମାନ ଲୋକଲୋଚନକୁ ଆଣିଲା ପରେ ଯଦି ଏଇଭଳି ଗୁଣ୍ଡାରାଜ ଚଲେ, ଚାରିଗାଁ ପଞ୍ଚାୟତ ବର୍ତ୍ତମାନ ସରପଞ୍ଚ ଗୋଟେ ଥର ଜିତିଥିଲା ସେକେଣ୍ଡ ଥର ପଇସାରେ, ଗୋଟେ ଫିଜିକାଲ ହାଣ୍ଡିକ୍ୟାପ୍ 100%ର ମୁଁ ଆପଣଙ୍କୁ ପିଟିସନ୍ ଦେମି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛି, ମୁଁ ଏ କଥା ବି ଲୋକାୟତରେ ମଧ୍ୟ
ଜଣାଇଛି, ବି ଫାଇଲ୍ କରିଛି। ଆମର 500 ଫାଇଲ୍ ଅଲରେଡ଼ି ରୋକାୟତରେ ହେଇଛି। ଆମେ ଚାହୁଁଛୁ ସେ ସାଧାରଣ ଗରିବ ଲୋକଟାକୁ ନ୍ୟାୟ ମିଳୁ, ତୁରନ୍ତ ଯେଉଁମାନଙ୍କୁ ହେଇଛି ଆରେଷ୍ଟ କରାଯାଉ। ଏଠି ଯଦି ଆରେଷ୍ଟ ନ କରାଯାଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।